ସାଧାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ବୁଝାଇକି ମିଛ କଥା କହିକି ଭୋଟ ହାରିଦେଇଛନ୍ତି, ମହିଳାମାନେ କ୍ଷମା ଦେବେନି। ମହିଳାମାନେ 5,000 ଟଙ୍କା ଲେଖା ବର୍ଷକୁ 2 ଥର ପାଇବେ, 10,000 ଟଙ୍କା। ଜଣେ ମହିଳା କେଉଁ ବ୍ୟବସାୟ କରିପାରିବ? ଅତି ଛୋଟ ବ୍ୟବସାୟ କରିବାକୁ ହେଲେ ଆଜିକାଲି 50,000 ରୁ 1,00,000 ଦରକାର, 50,000 ରୁ 1,00,000 ଦରକାର। କିନ୍ତୁ ଏ 5,000 ଟଙ୍କା ଦେବେ, ମହିଳାମାନେ କି ବ୍ୟବସାୟ କରିବେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମହିଳାମାନଙ୍କୁ ଦେବାର ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥା ଭିତରେ ମହିଳାମାନେ 70 ଲକ୍ଷ ମହିଳା ସେଥିରେ ସାମିଲ ହୋଇଥିଲେ, ଯେଉଁଥିରେ ଆଜି କେନ୍ଦ୍ର ସରକାର ସେହିମାନଙ୍କ ଭିତରୁ ଲକ୍ଷପତି ଦିଦି ବାଛି, ଲକ୍ଷପତି ଦିଦିଙ୍କ ପାଇଁ କୌଣସି ସ୍କିମ୍ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ବର୍ଷକୁ 10,000 ଟଙ୍କା ଦେବେ ଏବଂ ସେଟା 2 କିସ୍ତିରେ, ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟେ ମହିଳା ଦିବସ। ଭୋଟ ସମୟରେ ମହିଳାମାନଙ୍କୁ ଆଶା ଦେଖାଇଥିଲେ ଯେ ବର୍ଷକୁ 50,000 ଲେଖା ଟଙ୍କା ସୁଭଦ୍ରା ଯୋଜନାରେ ଦେବେ, ଏବଂ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ସମସ୍ତ ମହିଳାମାନଙ୍କୁ ଦେବୁ। ଆଜି ସେମାନେ ବିଜୁଳି ନୀତି ନିୟମ ତିଆରି କରୁଛନ୍ତି, ଯେଉଁଥିରେ ଏଜ୍ ଲିମିଟ୍ ରଖିଛନ୍ତି 21 ବର୍ଷରୁ 60 ବର୍ଷ। 60 ବର୍ଷ ପରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ପଇସାରେ ବଞ୍ଚିତ କରାଗଲା, ଏ ଯୋଜନାରେ ବଞ୍ଚିତ କରାଗଲା। ଆଉ ଗୋଟେ ରଖିଛନ୍ତି କ'ଣ ନା, ମାସକୁ 1,500 ଟଙ୍କା ଯିଏ ଇନକମ୍ କରୁଥିବ, 1,500 ଟଙ୍କା ଯାହାର ଥିବ ରୋଜଗାର, ସିଏ ମଧ୍ୟ ଏହାକୁ ପାଇବ ନାହିଁ। ଆଶାକର୍ମୀମାନେ ପାଇବେ ନାହିଁ, ଅଙ୍ଗନବାଡ଼ି ୱାର୍କର୍ମାନେ ପାଇବେ ନାହିଁ, ହେଲ୍ପର୍ମାନେ ପାଇବେ ନାହିଁ, ସିଆର୍ପି ପାଇବେ ନାହିଁ, ଏମ୍ବିକେ ପାଇବ ନାହିଁ। ଏମାନେ ସବୁ ସେ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ, ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏପଟେ ଲକ୍ଷ୍ୟ ରଖିଛନ୍ତି କ'ଣ ନା, ଲକ୍ଷ୍ୟପତି ଦିଦି ସୃଷ୍ଟି କରିବୁ, ଟାର୍ଗେଟ୍ ଦେଇଦେଇଛନ୍ତି ବିଭିନ୍ନ ବ୍ଲକ, ଏ ବ୍ଲକ 8,000 ଦେଉ, ସେ ବ୍ଲକ 9,000 ଦେଉ। ଲକ୍ଷ୍ୟପତି ଦିଦି ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଭିନ୍ନ ଋଣ ଆଣି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିଏ ବିଭିନ୍ନ କାର୍ଯ୍ୟକ୍ରମ କରି ଲକ୍ଷ୍ୟପତି ହେଇଛନ୍ତି, ସେଇମାନଙ୍କର ତାଲିକା କରି ଦେଉଛନ୍ତି କ'ଣ ନା, ଆମେ ଲକ୍ଷ୍ୟପତି ଦିଦି ସୃଷ୍ଟି କରିବେ। ଲକ୍ଷ୍ୟପତି ଦିଦିଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ସରକାର କିଛି ଦେଇନାହାନ୍ତି, କିନ୍ତୁ ସୁଭଦ୍ରା ଯୋଜନାରେ ମଧ୍ୟ ସେମାନେ ସାମିଲ ହୋଇପାରିବେ ନାହିଁ, ଯେହେତୁ ବ୍ୟବସ୍ଥା ରଖିଛନ୍ତି 1,500 ଟଙ୍କାରୁ ମାସିକ ହେଲା ଆଠ ଲକ୍ଷ୍ୟପତି ଦିଦିଙ୍କ ତ ସେମାନେ ଆସିବେ ନାହିଁ, ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେ ସାଧାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ବୁଝାଇକି ମିଛ କଥା କହିକି ଭୋଟ ହାରିଦେଇଛନ୍ତି, ମହିଳାମାନେ କ୍ଷମା ଦେବେନି। ମହିଳାମାନେ 5,000 ଟଙ୍କା ଲେଖା ବର୍ଷକୁ 2 ଥର ପାଇବେ, 10,000 ଟଙ୍କା। ଜଣେ ମହିଳା କେଉଁ ବ୍ୟବସାୟ କରିପାରିବ? ଆପଣମାନେ କୁହନ୍ତୁ, ଅତି ଛୋଟ ବ୍ୟବସାୟ କରିବାକୁ ହେଲେ ଆଜିକାଲି 50,000 ରୁ 1,00,000 ଦରକାର, 50,000 ରୁ 1,00,000 ଦରକାର। କିନ୍ତୁ ଏ 5,000 ଟଙ୍କା ଦେବେ, ମହିଳାମାନେ କି ବ୍ୟବସାୟ କରିବେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମହିଳାମାନଙ୍କୁ ଦେବାର ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥା ଭିତରେ ମହିଳାମାନେ 70 ଲକ୍ଷ ମହିଳା ସେଥିରେ ସାମିଲ ହୋଇଥିଲେ, ଯେଉଁଥିରେ ଆଜି କେନ୍ଦ୍ର ସରକାର ସେହିମାନଙ୍କ ଭିତରୁ ଲକ୍ଷ୍ୟପତି ଦିଦି ବାଛି, ଲକ୍ଷ୍ୟପତି ଦିଦିଙ୍କ ପାଇଁ କୌଣସି ସ୍କିମ୍ ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କୁ ମନେ ପକାଇ ଦେଉଛି, ତାଙ୍କ ପାଇଁ ନୂଆ ସ୍କିମ୍ କିଛି ନାହିଁ। ଯେଉଁମାନେ ହେଇଛନ୍ତି ତାଙ୍କ ଲିଷ୍ଟ ନାହିଁ, ବାବା ନେବେ କ'ଣ ନା, ଆମ ଭାରତବର୍ଷରେ ଏତେ ଲକ୍ଷ୍ୟପତି ଦିଦି ଅଛନ୍ତି, ଲକ୍ଷ୍ୟପତି ଦିଦି ସୃଷ୍ଟି କରିବାର କିଛି କାର୍ଯ୍ୟକ୍ରମ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ, ପ୍ରତ୍ୟେକ ମହିଳା 50,000 ଟଙ୍କା ପାଇବେ, ଆଜି ପାଣିର ଗାର ହୋଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ମହିଳାମାନଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଆଇନ ସେ ତିଆରି କରିବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ମାଆମାନଙ୍କ ପାଖରେ ପହଞ୍ଚିନି। ସୁଭଦ୍ରା ଯୋଜନା ଏକ ପାଣିର ଗାର ହୋଇଛି, ସରକାରଙ୍କର ଏକ ଧୂଆମାଡ଼ ହୋଇଛି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା କରାଇଛନ୍ତି। ଆଉ କ'ଣ କରିଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ
ପୁଅ ପିଲାମାନଙ୍କ ପାଇଁ 9,000, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଯେଉଁ ଗରିବ ପିଲାମାନେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ କଲେଜକୁ ଯାଉଥିଲେ ସେମାନେ ଉତ୍ସାହିତ ଥିଲେ, ଭଲ ପାଠ ପଢ଼ିଥାନ୍ତେ।